ଆଜି ମୁଁ ଆପଣଙ୍କୁ କହିବି କନଫିଡେନ୍ସ ହେବାର ଗୋଟେ ସିକ୍ରେଟ୍ ଟ୍ରିକ୍, କେମିତି ଆପଣ ଲୋକଙ୍କ ଆଗରେ ଅଧିକାରୁ ଅଧିକା କନଫିଡେନ୍ସ ହେଇପାରିବେ। ସେଇଟା ହେଉଛି, ଯଦି ତୁମେ କନଫିଡେନ୍ସ ନାହ, ତାହେଲେ ଫେକ୍ କନଫିଡେନ୍ସ ଦେଖାଅ ନା। ଯେଉଁଠି ତୁମେ ମୁଣ୍ଡକୁ ତଳକୁ କରିକି ଠିଆ ହେଉଛ 10ଟା ଲୋକଙ୍କ ଆଗରେ, ସେଇଠି ତୁମେ ଫେକ୍ କନଫିଡେନ୍ସ ଦେଖାଅ, ମୁଣ୍ଡକୁ ଉପରୁ କରି ଠିଆ ହୁଅ। ଆଉ ଯେଉଁଠି ତୁମେ ଏମିତି କନଫିଡେନ୍ସ ନ ଦେଖିକି ମୁଣ୍ଡକୁ ତଳକୁ କରିକି ଚାଲୁଛ ନା, ସେଇଠି ଉପରକୁ ଉପରକୁ କରିକି ମୁଣ୍ଡ ଚାଲ, ଫେକ୍ କନଫିଡେନ୍ସ ଦେଖାଅ। କିଛି କାହାକୁ ଫରକ ପଡ଼ିବନି। ତମ ଆଗରେ ଯେଉଁ 10ଟା ଲୋକ ଅଛନ୍ତି, ତମ ଯେଉଁ ଲୋକ 10ଟା ଲୋକ ଦେଖୁଛନ୍ତି, ସେ କିଛି ଜାଣିପାରିବେନି। ଆଉ ଯଦି ସେଇ 10ଟା ଲୋକ ସେଇ ତମ ଫେକ୍ କନଫିଡେନ୍ସ ଦେଉଛ ବୋଲି ଜାଣିଗଲେ, ତାହେଲେ କ'ଣଟା ଫରକ ପଡ଼ିବ ତମକୁ? କିଛି ଫରକ ପଡ଼ିବ? ଯେଉଁଦିନ ତମେ ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ତମେ ଯାହା କରୁଛ ସେଟାକୁ ଭାବି ଭାବି ନିଜ ଜିନ୍ଦଗି ଖରାପ କରିବ ନା, ତମେ ଜୀବନର ଆକ୍ଚୁଆଲି ମାନେ କେବେ ଜାଣିପାରିବନି। ତମେ ଯାହା କରୁଛ, ସେଇଟା ତମ ନିଜ ଗ୍ରୋଥ୍ ପାଇଁ ହେଉଛି। ଆଉ ଯଦି ତମେ ଭାବିବ, ସିଏ ଏମିତି କହୁଛି, ସିଏ ଏମିତି କହୁଛି, ମୁଁ ସେଥିପାଇଁ କରିବିନି, ତାହେଲେ ଲାଇଫ୍ରେ ତମେ କେବେ ଆଗକୁ ବଢ଼ିପାରିବନି। କଥାଟା ଥରେ ଭାବ ଆଉ କମେଣ୍ଟ କର।